ଆଜି ଯେଉଁ ଧର୍ମଘଟରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି? ଆମର ଯେଉଁ ଏସ୍ଏଚଜି ଗ୍ରୁପ୍ର 30 ଜଣ ପିଲା, ତାଙ୍କୁ କ'ଣ ଆଜିଠୁ ଛଟେଇ କରାଯାଇଛି। ସେଇଥିପାଇଁ ଆମେ ତାଙ୍କ କାମ ପାଇଁ ଏଠି ଧାରଣା ଦେଇଛୁ। ଛଟେଇ ପାଇଁ ଆଗରୁ କହିଥିଲେ ନା ହଠାତ୍ କହିଲେ? ହଠାତ୍ କିନା କହିଛନ୍ତି। କାଲି ଆମକୁ ଫୋନ୍ କରିକି କହିଛନ୍ତି କି ପିଲା ଆଜି 30ଟା ପିଲା ଛଟେଇ ହେବ। ଏଥିପାଇଁ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ କି କାହାକୁ ଜଣେଇଛନ୍ତି? ହଁ, ତାଙ୍କୁ ଏବେ ଷ୍ଟ୍ରାଇକ୍ ପାଇଁ ତାଙ୍କୁ ଜଣା ହେଇଛି କି ତ ଆମକୁ ଆଗରୁ ତ ଜଣେଇଲନି, ଏତେ ହଠାତ୍ କିନା ତୁମେ ନିଷ୍ପତ୍ତି ନେଲ, ଆମକୁ ଆଗରୁ କିଛି କହିଲନି। ଆମ ପିଲାଙ୍କୁ, 30ଟା ପିଲାଙ୍କୁ ବାହାର କରିବ ଯେହେତୁ, ତ ଆମେ କେମିତି କାମ କରିବୁ ସାର୍? ଆମର ବି ତ ଭାଇ ଭଉଣୀ ସେମାନେ। ତ ସେଇଥିପାଇଁ ଆମେ ଆଜି ରାଜରାସ୍ତାରେ ଆମେ ଷ୍ଟ୍ରାଇକ୍ କରିଛୁ। ଯଦି ଯଦି ଆପଣଙ୍କ ଦାବି ନ ମାନନ୍ତି, ଆଗକୁ କ'ଣ କରିବେ? ଯଦି ଦାବି ନ ମାନନ୍ତି ଯେ ଆଗକୁ ଏମିତି ହିଁ ଜାରି ରହିବ ସାର୍। ଯେପର୍ଯ୍ୟନ୍ତ ଆମର ଦୁଇ ତିନିଟା ଦାବି ଅଛି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏମିତି ଦାବି ବସିବୁ।